ମନ ସାଥେ ମନ ଯେବେ ମିଶେ ନାହିଁ ରେ, ହୋ ମନ ସାଥେ ମନ ଯେବେ ମିଶେ ନାହିଁ ରେ, ହୁଏ ତୋ ଛାତିରେ, ହୁଏ ମୋ ଛାତିରେ। ଆଉ ଏ ଲଭ୍ ରିଲେଟେଡ଼୍ର, ଆଉ ଲାଇଫ୍ରେ କେବେ ବି କାହାକୁ ଭଲ ପାଆନ୍ତୁ, କେବେ କେହି ବି କିଏ ଛାଡ଼ି ଯଦି ପଳେଇ ଯାଉଥାନ୍ତି କି ପଳାନ୍ତି ତୁମକୁ, କେବେ ସୁଇସାଇଡ଼୍ ବହୁତ ଲୋକ କରୁଛନ୍ତି, ଝିଅ ହୁଅନ୍ତୁ ପୁଅ ହୁଅନ୍ତୁ। ଆଉ ଆପଣ ଜାଣିଥିବେ ବାପା ମା' ତୁମକୁ ଛୋଟରୁ ବଡ଼ କରିଥିବେ, ଇଏ କରିଥିବେ, ତୁମେ ସେ ଝିଅଟା ପାଇଁ ତୁମେ ଏତେ ବଡ଼ ନିଷ୍ପତ୍ତି ନେଇଥିବ, ଆଉ ବାପା ମା' ତୁମକୁ କେମିତି ମାନେ ତୁମେ ଗଲା ପରେ ଭାବୁଥିବେ କି ବାପା ମାଆଙ୍କର ଅବସ୍ଥା କ'ଣ ହେବ, ସେ କଥା ଟିକେ ଭାବିଛନ୍ତି। ଆଉ ସେଥିପାଇଁ ଲଭ୍ କାହାକୁ ବି କର, ଯଦି ସକ୍ସେସ୍ ହେଉଛି ହେଉଛି, ନ ମିଳୁଛି ତ ଘର ଲୋକ ଅଛନ୍ତି, ତାପରେ ଦେଖିବେ ଭଲ ଜାଗାରେ ମ୍ୟାରେଜ୍ କରିବେ। ତା ବୋଲି ନୁହଁ ସେଇ ଝିଅ ଥିଲା ମୋତେ ସେଇ ଝିଅ ଦରକାର, ତା ଭଳି କ'ଣ ଆଉ ଝିଅ ମିଳିବେନି? ମିଳିବେ, ବଟ୍ କାହା ଭାଗ୍ୟରେ କ'ଣ ଅଛି ତ ସେଇଟା କେହି ଜାଣିନାହାନ୍ତି। ଆଉ ସେ ଭୁଲ କେବେ କରିବେନି। ଆଉ ଏ ଭିଡ଼ିଓଟା କହିବା ପୂର୍ବରୁ ମୁଁ ସେଥିପାଇଁ ଏଇଟା କହିଲି କି ଭଲ ପାଇବାରେ ଫେଲୁଅର୍ ହେଇଥାଏ, ତାର ସକ୍ସେସ୍ ହେଇଥାଏ, ଆଉ ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ଘଟିଥାଏ, ଆଉ ସେଇଟା ସବୁବେଳେ ମାଇଣ୍ଡରେ ରଖିବ, ଆଉ ବାପା ମାଆଙ୍କ କଥା ସବୁବେଳେ ଭାବିବ। ଆଉ ଭଲ ପାଇଯାଇଛ ନାଇଁ ତ ପୁରା ମାଇଣ୍ଡ ଫୋକସ୍ ସବୁ ସେଥିରେ, ତୁମର କ୍ୟାରିୟର୍ ଅଛି, ବାପା ମା' ଅଛନ୍ତି, ଫ୍ୟାମିଲି ଅଛି, ସବୁ ଅଛି। ଆଉ ବିନା କ୍ୟାରିୟର୍ରେ କେହି ବି ତୁମକୁ ଯେଉଁ ଝିଅ ବି ଭଲ ପାଉଥିବ ଛାଡ଼ିକି ପଳେଇବ। ଆଉ କାହିଁକିନା ଭଲ ପାଇଯାଆନ୍ତି ସମସ୍ତେ, ବଟ୍ ମ୍ୟାରେଜ୍ ଟାଇମ୍ରେ ସେତେବେଳେ ସବୁ ଦେଖନ୍ତି, ଘର ଦେଖନ୍ତି, ପୁଅ କ'ଣ କରୁଛି ଦେଖନ୍ତି, ସବୁ ମାନେ ସବୁ ବି ଦେଖନ୍ତି। ଆଉ ସେଇ ହିସାବରେ ତୁମକୁ ନିଜକୁ ନିଜେ କି ମେହନତ କରି ଇଏ କରି ନିଜକୁ ବଡ଼ କରିବାର ଅଛି, କି ତାପରେ ଘର ଦ୍ୱାର ହେନ୍ ଟେନ୍ ସବୁ ଫ୍ୟାମିଲି ସବୁ ବ୍ୟାକଗ୍ରାଉଣ୍ଡ ତୁମର ଭଲ କରିବାର ଅଛି। ତାପରେ ଗୋଟେ ଝିଅ ତାଙ୍କ ଘର ଲୋକ ଆସିଲେ ନା, ଆଉ ତା ବୋଲି ନୁହଁ ଆମେ ବାତରେ କ'ଣ ବୁଲିବା, ଝିଅ ପଟେଇ ଦେବା, କିନ୍ତୁ ବାହାଘର ଟାଇମ୍ରେ ବହୁତ ମାନେ ଏମିତି କିଛି ସିଚୁଏସନ୍ ଆସିବ କି ମାନେ ଭଲ ପାଇକି ବି ଛାଡ଼ିବାକୁ ପଡ଼ୁଥିବ, ଆଉ ଝିଅ ବି ତୁମକୁ ଛାଡ଼ିକି ପଳେଇବ, ଆଉ ଏମିତି ବହୁତ ସବୁ ସିଚୁଏସନ୍ ଆସେ ଲାଇଫ୍ରେ। ଆଉ କିଛି ବି ସେ ଟାଇମ୍ରେ ତୁମେ ଏମିତି ମାଇଣ୍ଡରେ ନେଇଯିବନି କି ନା ସେ ଝିଅ ଛାଡ଼ିଦେଲା ମୁଁ ସୁଇସାଇଡ଼୍ କରିଦେବି, ଏସବୁ କେବେ ବି ଭୁଲ କରିବେନି ଫ୍ରେଣ୍ଡସ୍। ଆଉ କାହିଁକିନା ବାପା ମା' ତୁମ ପାଇଁ ସବୁକିଛି କରିଥାନ୍ତି, ଆଉ ସିଏ ତୁମକୁ ନେଇ ବହୁତ କିଛି ସ୍ୱପ୍ନ ଦେଖିଥାନ୍ତି। ଆଉ ସେଥିପାଇଁ ମୁଁ ଏଇଥିପାଇଁ କହିଲି କି ଏଇ ଯେଉଁ ମୁଁ ଟପିକ୍ ଆରମ୍ଭ କରିବି ନା ଭଲ ପାଇବା ଉପରେ, ମୋର ବି ବ୍ରେକଅପ୍ ହେଇଛି, ମୁଁ ବି ଡିପ୍ରେସନ୍କୁ ଯାଇଛି, ଆଉ ସେଠୁ ବି ମୁଁ ବାହାରିଛି। କାହିଁକିନା ସିଏ ସିଚୁଏସନ୍ଟା ଯେଉଁ କିଛି ଦିନର ଥାଏ, ମାନେ ବହୁତ ମାନେ କ୍ରିଟିକାଲ୍ ସିଚୁଏସନ୍ ଥାଏ କି ଲାଇଫ୍ରେ ମୁଁ କିଛି ହଜେଇ ଦେଇଛି କି ବହୁତ କିଛି ମୁଁ ଛାଡ଼ି ଦେଇଛି ଏମିତି ଲାଗେ। ବଟ୍ କି ସେ ସିଚୁଏସନ୍ଟା କିଛି ଦିନ ପାଇଁ, ତା ବୋଲି ନୁହଁ ପୁରା ଲାଇଫ୍ ଟାଇମ୍ ପାଇଁ, ସେ ତାପରେ ସେ କିଛି ଦିନ ଗଲା ପରେ ସବୁ ଠିକ୍ଠାକ୍ ହେଇଯାଏ। ଆଉ ଏ ବି ମାନେ ସେଇ କଥା ମାନେ ଭଲ ପାଇବା, ଫାଷ୍ଟ ଭଲ ପାଇବା, ପ୍ରଥମ ଭଲ ପାଇବାଟା କାହିଁକିନା ଟିକେ ସେମିତି ଥାଏ ଫିଲ୍ଟା। ଆଉ ସେଇ ଟପିକ୍ କହିବା ପୂର୍ବରୁ ମୁଁ ଏଇଟା କହିଦେଲି କି ଲାଇଫ୍ରେ କେବେ ବି ସେ ଭୁଲ କରିବେନି। ଆଉ ବାପା ମା' ଅଛନ୍ତି ନା, ବାପା ମା' ତୁମକୁ ନେଇ ବହୁତ ସ୍ୱପ୍ନ ଦେଖୁଛନ୍ତି, କେବେ ବି ସେ ଭୁଲ କରିବେନି। ଏଇଟା ମୋର ରିକ୍ୱେଷ୍ଟ ସମସ୍ତଙ୍କ ଲାଇଫ୍ରେ ଘଟିଛି, ଆପଣଙ୍କ ଲାଇଫ୍ରେ ଘଟିଛି କି ନାହିଁ ମୁଁ ଜାଣିନି, ଫିର୍ ବି ମ୍ୟାକ୍ସିମମ୍ ପିଲାଙ୍କ ଲାଇଫ୍ରେ ବି ଘଟୁଛି ସେମିତି କିଛି। ଲଭ୍ ଉପରେ ମୁଁ କହିବାକୁ ଯାଉଛି, ଆପଣ ଜାଣିପାରିବେନି କି ମୁଁ କହିଲେ ଜାଣିବେ କି ମୋ ସହିତ ସେମିତି ହେଇଛି, ତୁମ ସହିତ ସେମିତି ହେଇଛି କି ନାହିଁ। ଆଉ ମୁଁ ଥିମ୍ବଲେ ଦେଇଥିଲି କି ସତରେ କ'ଣ ଭଲ ପାଇବାକୁ ପ୍ରଥମ ପ୍ରେମକୁ ଭୁଲି ହୁଏ କି? ଭୁଲି ହୁଏ? ମୁଁ ତ ଆଜି ଯାଏଁ ଭୁଲି ପାରୁନି, ତମେ ଭୁଲି ପାରିଛ କି ନାହିଁ ସେଟା ମୁଁ ଜାଣିନି, ବଟ୍ ବଟ୍ କିଛି ଲଭ୍ ତ କେହି ସକ୍ସେସ୍ କରନ୍ତି, କିଛି ଜଣଙ୍କର ଫେଲିଓର୍ ହେଇଯାଏ। ଆଉ ମୋର ବି ତା ଦେହରୁ ଅଛି କି ମୁଁ ବି ଫେଲିଓର୍ ହେଇଛି। ଆଉ ସେଇ ତାରି ଉପରେ ମୁଁ କିଛିଟା କହିବାକୁ ଯାଉଥିଲି। ତାପରେ ମୋ ଭଲ ପାଇବା ଟିକେ ଡିଫରେଣ୍ଟ ଥିଲା। ଆଉ କ'ଣ ନା ଗୋଟେ ଇନସିଡେଣ୍ଟରୁ ଭଲ ପାଇବା ହେଇଯାଇଥିଲା। ନା ମୁଁ ତାକୁ ଭଲ ପାଇଥିଲି ନା ସିଏ ମୋତେ ଭଲ ପାଇଥିଲା। ଜଷ୍ଟ ଏମିତି ଆମେ ଫ୍ରେଣ୍ଡସିପ୍ରେ କଥା ହଉ, ଆଉ ଏମିତି ଫ୍ରେଣ୍ଡସିପ୍ରେ କଥା ହଉ ଗୋଟେ ଏମିତି ଗୋଟେ ଇନସିଡେଣ୍ଟରୁ ଭଲ ପାଇବା ହେଇଯାଇଛି, ହେଇ ଜାଣି ବି ହେଲାନି। ଆଉ ତାପରେ ବି ଭଲ ପାଇବା ତ ଆଜିକାଲି ଜାଣିଥିବେ, 6 ମାସ ବର୍ଷେ ତାପରେ ପୁଣି ବ୍ରେକଅପ୍। ଆଉ ମୋର ବି ସେମିତି ବ୍ରେକଅପ୍ ବି ହେଇଗଲା। ବଟ୍ ଫିର୍ ବି ଏମିତି ଗୋଟେ ଗୋଟେ ସିଚୁଏସନ୍ ଆସେ ନା, ସେ ଟାଇମ୍ କଥା ମନେ ପଡ଼ିଯାଏ। ଆଉ ଆପଣମାନଙ୍କର ତ ସମସ୍ତେ ତ କିଏ ଲଭ୍ ସକ୍ସେସ୍ କରୁଛନ୍ତି, କାହାର ବ୍ରେକଅପ୍ ହେଉଛି, ସମସ୍ତଙ୍କର ତ ଲଭ୍ ସକ୍ସେସ୍ ହୁଏନା ନା। ଆଉ ମୁଁ କହୁଛି ମୋ ଭଲ ପାଇବା ବିଷୟରେ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କେବେ ବ୍ଲଗ୍ ବି କରେନି, ବ୍ଲଗ୍ କରିଦେଇଛି। ଆଉ ଭଲ ଲାଗିଲେ କମେଣ୍ଟ କରିବେ, ଆଉ ଖରାପ ଲାଗିଲେ ବି କିଛିଟା କହିବେ କି ନା ଏମିତି କମେଣ୍ଟ ବକ୍ସରେ ଖରାପ ହେଉଛି ତ। ହଉ ଛାଡ଼, ମୁଁ କହୁଛି ମୋ କଥା କହୁଛି। ଆଉ ମୁଁ ଗୋଟେ ଥିମ୍ବଲ୍ ଦେଇଥିଲି, ସତରେ କ'ଣ ଭଲ ପାଇବା ପ୍ରଥମ ପ୍ରେମକୁ ଭୁଲି ହୁଏ କି? ମୁଁ ମୋ ଭଲ ପାଇବା ଟିକେ ଡିଫରେଣ୍ଟ ଥିଲା। ସିଏ ତାର ମୋର ଫ୍ରେଣ୍ଡସିପ୍ ଥିଲୁ, ଏମିତି କଥାବାର୍ତ୍ତା ଏମିତି ସବୁ ଭଲ ଏମିତି ଚାଲେ ଇଏ। ଗୋଟେ ପିଲା ଥିଲା, ତାକୁ ୱାନ୍ ସାଇଡ଼୍ରେ ଲଭ୍ କରୁଥିଲା। ମୁଁ ଜାଣିନଥିଲି କି ସିଏ ସେସବୁ ମାଇଣ୍ଡରେ ମୋ ନଥିଲା। ଆମେ କ'ଣ ଛୋଟବେଳେ ଛୋଟ, ମୁଁ ଯେତେବେଳେ ଭଲ ପାଉଥିଲି +2 ଟାଇମ୍ରେ, ଫିର୍ ବି 10 ବର୍ଷ 12 ବର୍ଷ ହେଇଗଲାଣି ମୋର ବ୍ରେକଅପ୍। +2 ଟାଇମ୍ରେ ଭଲ ପାଇଥିଲି। ଆଉ ତାକୁ ଗୋଟେ ପିଲା ଭଲ ପାଉଥିଲା। ଆଉ ମୁଁ ଏମିତି ସେ ଝିଅ ସାଙ୍ଗରେ ଏମିତି କଥାବାର୍ତ୍ତା ଡେଲି ବୁଲାବୁଲି ହେନ୍ ଟେନ୍ ଏମିତି। ସେ ଯେଉଁ ପୁଅଟା ତାକୁ ୱାନ୍ ସାଇଡ଼୍ ଭଲ ପାଉଥିଲା, ସିଏ ମୋତେ ଆସି ଦିନେ ପଚାରିଲା, ଆଉ ତୁ କ'ଣ ତା ସାଙ୍ଗରେ ଯାଉଛୁ ମିଶୁଛୁ ଇଏ କରୁଛୁ, ତୁ କ'ଣ ତାକୁ ଭଲ ପାଉଛୁ କି? ମୁଁ କ'ଣ କହିବି, ଆଉ ମୋ ପାଟିରୁ ଏମିତି ଯେ ହଁଟା ବାହାରି ଯାଇଥିଲା। ଆଉ ମୁଁ ଜାଣିନଥିଲି କି ସେ ହଁ ଭଲ ପାଇବା ରୂପରେ ପରିଣତ ହେଇଯିବ। ମୁଁ ଖାଲି ଜଷ୍ଟ ଏମିତି କରିଦେଇଥିଲି। ଆଉ ସିଏ ଯେଉଁ ପୁଅଟା, ମାନେ ତା ଭଉଣୀ ନୁହଁ, କିନ୍ତୁ ଘର ପାଖ ଭଉଣୀ, ଯେ ସିଏ ଝିଅର ସାଙ୍ଗ ଥିଲା। ସିଏ ପୁଅ ଯାଇ ସିଏ ମାନେ ତା ଭଉଣୀ ଯିଏ ତାକୁ କହିଦେଇଛି। କହିଦେଲା ପରେ ସିଏ ଝିଅ ଯାଇକିନି, ମୁଁ ଯାହାକୁ ଭଲ ପାଇଥିଲି ନା, ସେ ତାକୁ କହିଛି କି ତୋତେ କି ଏଇ ପିଲା ଭଲ ପାଉଛି ବୋଲି। ତାପରେ ସିଏ ଜାଣିଲା, ମୁଁ ବି ଏସବୁଥିରୁ କିଛି ଜାଣିନି ଇଏ କରିନି, ମୁଁ ଖାଲି ଜଷ୍ଟ ହଁ ମାରି ଦେଇଥିଲି। ଆଉ କିଛି ଦିନ ହେଇଗଲା, କଥାବାର୍ତ୍ତା ନାହିଁ ଇଏ ନାହିଁ, ମୁଁ ବି ଜାଣିନି ନା, ମୋର ଖେଳକୁଦ କଥା, ମୁଁ ପୁଅ ପିଲା କଥା, ମୋର କ'ଣ ଅଛି ଲଭ୍ ଫବ୍ ଏନ୍ ଟେନ୍ ଏସବୁଥିରେ ମୁଁ ମ୍ୟାକ୍ସିମମ୍। ଆଉ ଏମିତି କଥାବାର୍ତ୍ତା ନାହିଁ କିଛି ନାହିଁ। 6 ଦିନ ମୁଁ ଆଉ ଏତେଟା ମାଇଣ୍ଡରେ ନେଇନଥିଲି। 6-7 ଦିନ ପରେ ମୋତେ ଗୋଟେ ପିଲାଟା ହାତରେ ସେ ଡକେଇଲା କି ମୋତେ ପଚାରିଲା କି ତୁ ମୋତେ ଭଲ ପାଉଛୁ? ମୁଁ ପୁରା ପୁରା ସକ୍ ହେଇଗଲି। ମୁଁ ଆଉ ପୁରା ସେ ଜାଗାରେ ଆଉ ପୁରା ନିଶବ୍ଦ ହେଇଗଲି। ମୁଁ କ'ଣ କହିବି ମୁଁ ଜାଣିନି। ଆଉ ତାପରେ ସିଏ କହିଲା କି ନା ମୁଁ ଫ୍ୟାମିଲିକୁ ଜାଣିଥିବୁ ଇଏ କରିଥିବୁ ସେ ବଗେରା ବଗେରା କହିଲା ସବୁ। ତାପରେ ସେଇ ଦିନଠୁ ପାଇବା ଆରମ୍ଭ ହେଇଥିଲା। ଆଉ ଏମିତି ବହୁତ ଦିନ ଚାଲିଲା ଭଲ ପାଇବା। ଭିତରେ ଗୋଟେ ମଜା କଥା ହେଉଛି କି ସେତେବେଳେ ଜାଣିଥିବେ ଗୋଟେ ନା ଗୋଟେ ରିଚାର୍ଜ କରନ୍ତି 15 ଟଙ୍କିଆ କାର୍ଡ଼ ଥିଲା ସେତେବେଳେ। 15 ଟଙ୍କିଆ କାର୍ଡ଼ ଆମର ଦୋକାନ ଥିଲା, ଆଉ ମୋ ବାପା ରଖନ୍ତି। ମୁଁ କଥା ହେବା ପାଇଁ କ'ଣ କରେ ନା, ଆମ ଦୋକାନରୁ ଯାଇକି ବାପା ହେଲେ ଶୋଇଥାନ୍ତି, କାର୍ଡ଼ରେ ମାନେ ସେ ବାପା ଗୋଟେ ସପରେଟ୍ ରଖନ୍ତି, ଗୋଟେ ସାଇଡ଼୍ରେ ରଖନ୍ତି ସେ ଯେଉଁ ଇଏରେ, ମାନେ 15 ଟଙ୍କା ସେଥିରେ ପୁରେଇଲେ ଟଙ୍କାଟା ଲାଭ ମିଳିବ, ସେ ସେଥିରୁ ନେଇ ଯିଏ ଦେଲା 16 ଟଙ୍କାରେ ସେଥିରେ ପୁରାନ୍ତି। ମୁଁ ଡେଲି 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 ଯାଇକିନି ଡେଲି ବାପା ଶୋଇଲା ପରେ ମୁଁ ସେଠୁ ମାନେ ବାପାଙ୍କ ସେପଟୁ ପଇସା ନେଇ ସେପଟରେ ପୁରେଇକିନି କାର୍ଡ଼ ନେଇ ଆସେ। ବାପା ଜାଣିପାରନ୍ତିନି ନା ମୋର ଡେଲି ବିକ୍ରି ହେଉଛି ଇଏ ହେଉଛି। ଗୋଟେ ଦିନ ଆସିଲା, ମୁଁ ସେ ମାନେ ସ୍କ୍ରାଚ୍ କରିଦିଏ, ମୁଁ ତାଜା ଉପରୁ ସବୁ ପକେଇଦିଏ। ଗୋଟେ ଦିନ ଆସିଲା, ବୋଉ ଏମିତି ଝାଡ଼ୁ ମାରୁଥିଲା, ଏମିତି ଝାଡ଼ୁ ମାରିଦେଲା ତ ମିନିମମ୍ 150ଟା କି 150 ପ୍ଲସ୍ ହବ ବାହାରି ପଡ଼ିଲା ସବୁ। ବାପା ମୋତେ ସେଇଠି ମାନେ କ'ଣ ଆଉ କହିବେ? କିଛି ତ କହିପାରିଲେନି। ଆଉ କ'ଣ ପୁଅ ବୋଲି ଆଉ କ'ଣ କହିପାରିବେ? ତାପରେ ଏମିତି ବି ଗୋଟେ ଗୋଟେ କମ୍ ମଜା। ଆଉ ଛାଡ଼, ଭଲ ପାଇବା ତ ଏମିତି ଚାଲିଥିଲା ଚାଲିଥିଲା, 6 ମାସ, ବର୍ଷେ, 2 ବର୍ଷ। ଆଜିକାଲି ଭଲ ପାଇବା ବି ଏତେ ଦିନ ରହୁନି। ଆଉ ତାପରେ ଏମିତି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା, ବ୍ରେକଅପ୍ ବି ହେଇଗଲା। ଆଉ ଏମିତି ସେଇ କଥା କହୁଥିଲି କି ଗୋଟେ ଗୋଟେ ସିଚୁଏସନ୍ ଆସେ କି ସେ ଝିଅ କଥା ବି ମନେ ପଡ଼େ। ତା ଆଉ ସମସ୍ତଙ୍କ ଲାଇଫ୍ରେ ତ କାହା ଲାଇଫ୍ ସକ୍ସେସ୍, ଲଭ୍ ଲାଇଫ୍ ସକ୍ସେସ୍ ହେଇଯାଉଛି ଆଉ କାହାର ଫେଲୁଅର୍ ବି ହେଉଛି। ସମସ୍ତଙ୍କର ତ ସକ୍ସେସ୍ ହେଉନି ନା ସେମିତି। ଆଉ ଆଜିକାଲି ଲାଇଫ୍ରେ ତ ଲଭ୍ ଲାଇଫ୍ରେ ଆପଣ ଜାଣିଥିବେ, ଟାଇମ୍ ପାସ୍, ମାସେ, 2 ମାସେ, 6 ମାସେ, ଆଜି ଆକୁ କାଲି ତାକୁ କାଲି ତାକୁ, ଏମିତି ଲଭ୍ ଚାଲିଛି। ଆଉ କାହାକୁ ବି ଲଭ୍ କରନ୍ତୁ, କିଛି ବି କରନ୍ତୁ, ଭଲ ପାଇବାଟା ବଡ଼ କଥା ନୁହେଁ। ଭଲ ପାଇବାଟାକୁ ବଞ୍ଚେଇ ରଖିବାଟା ହେଲା ବଡ଼ କଥା। ଆଉ ସେଇଟା ତ ମୁଁ ବି ପାରିଲିନି, ଆଉ ସମସ୍ତେ ତ ପାରନ୍ତିନି ଭଲ ପାଇବାଟା ବଞ୍ଚେଇ। କାହିଁକିନା ଏମିତି ଝଗଡ଼ା ହୁଏ, ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଏ, କାହାର ତ ସକ୍ସେସ୍ ହୋଇଯାଏ, କାହାର ସକ୍ସେସ୍ ହେଇପାରେନା। ଆଉ ଛାଡ଼, ଆଉ କିଛି ବି ହଉ, ଯେଉଁ ଝିଅଟାକୁ ବି ଲଭ୍ କରିବେ, କିଛି କରିବେ, ଫାଷ୍ଟରୁ ତା ସହିତ ଫ୍ରେଣ୍ଡସିପ୍ ଭଳି କଥା ହୁଅନ୍ତୁ। ଆଉ କିଛି ମାନେ ଅଧିକା ଦିନ ଲଭ୍ ଲାଇଫ୍କୁ ବି ନିଅ ନା, କିଛି ଘରେ କଥା ହୁଅ, ସବୁ ଯେମିତି ମ୍ୟାରେଜ୍ ହେବା କଥା ସେମିତି ହଉ, ଆଉ ସେମିତି ବୁଝାମଣାରେ। ଆଉ ଏମିତି ମୁଁ ଆଜି ଦେଖୁ ଦେଖୁ ଇନଷ୍ଟା ଲଭ୍, ଫେସବୁକ୍ ଲଭ୍, ଏସବୁ ତ ଜାଣିଥିବେ ସବୁ, 2 ମାସ, 3 ମାସ, 5 ମାସ, ସେଥିରେ ସେମାନେ ଲଭ୍ କରିବେନି କେବେ। ଆଉ ଏଇ ସବୁ ଗୋଟେ ଗୋଟେ ସିଚୁଏସନ୍ ଆସେ କି ଏଇ ଯେମିତି କହିଲି କି ପ୍ରଥମ ଭଲ ପାଇବା, ଆଉ ସେଇ କଥା ମନେ ପଡ଼ିଯାଏ। ତମେ ଯେତେ ବି ଭଲ ପାଇଥାଅ ନା କାହିଁକି, 2 ଜଣ ହଉ, 3 ଜଣ ହଉ, 5 ଜଣଙ୍କୁ ବି ହଉ, କିନ୍ତୁ ସେ ଲଭ୍ ଆଉ ପ୍ରଥମ ଭଲ ପାଇବା ଆଉ ତାପରେ ଭଲ ପାଇବାରେ ବହୁତ ଡିଫରେନ୍ସ ଥାଏ। ଆଉ କିଛି ବି କୌଣସି କଥା ଗୋଟେ ଗୋଟେ ସିଚୁଏସନ୍ ତମେ ବସିଥିବ ଏମିତି, ସେଇ କଥା ହିଁ ମନେ ପଡ଼ିଯାଏ। ଆଉ ସେମିତି ପ୍ରଥମ ଭଲ ପାଇବାଟାକୁ ଭୁଲିବା ଟିକେ କଷ୍ଟ ହୁଏ। ସିଏ ତା ଲାଇଫ୍ରେ କେଉଁଠି ମ୍ୟାରେଜ୍ କରିବ, ତମେ ବି ତମ ଲାଇଫ୍ରେ କେଉଁଠି ମ୍ୟାରେଜ୍ କରିବ, ତା ବୋଲି ତମେ ସେଇ ଝିଅକୁ ବାହା ହବ ନା କ'ଣ? ଏମିତି ଗୋଟେ ସିଚୁଏସନ୍ କି କେବେ ଆସିଲେ କି ତମ ଆଖି ଆଗରେ ଯେତେବେଳେ ସିଏ ଆସିଯିବ ନା, ସେ ନା ମୁଁ ବି ଝିଅଟାକୁ ଦିନେ ଭଲ ପାଉଥିଲି। ଆଉ ସେଇ ଭଲ ପାଇବାଟା କିନ୍ତୁ ସବୁ ମାନେ ରହିଥାଏ ମନରେ। ଆଉ ତ ତାପରେ କେତେ ଭଲ ପାଉଛନ୍ତି, ଇଏ କରୁଛନ୍ତି, ସେସବୁ ମନ ମ୍ୟାଟର୍ କରେନି। କିନ୍ତୁ ଯାହାକୁ ପ୍ରଥମ ଭଲ ପାଇଥିବ ନା, ଆଉ ସେଇ ଭଲ ପାଇବାଟା ସବୁଦିନ ପାଇଁ ମନେ ରଖିଥିବ। ଆଉ ଏମିତି ଲଭ୍ଟା ଏଥିପାଇଁ ଲେଖିଥିଲି କି ସମସ୍ତେ ଲଭ୍ କରୁଛନ୍ତି, ସମସ୍ତଙ୍କର ତ ସକ୍ସେସ୍ ହେଉନି। ଆଉ ମୋ ଭଳି ଯେମିତି ମୋର ଯେମିତି ବ୍ରେକଅପ୍ ହେଇଥିଲା କି ବହୁତ ବି ସେମିତି ହେଇଥିଲା, କିନ୍ତୁ ମୋର ଲଭ୍ ଡିଫରେଣ୍ଟ। ଆଉ ସେଇଥିରୁ ତ ଏମିତିରେ ଭଲ ପାଇବା ହେଇଯାଇଥିଲା। ଆଉ ଭଲ ପାଇବାରେ ଜାଣିଥିବେ କିଛି ଭିଲିଆନ୍ ବି ଥାଆନ୍ତି। ଆଉ ସେମିତି ବି 2 3 ଜଣ ଯେତେବେଳେ ଏଣ୍ଟରଫାଏ କରନ୍ତି ସେଥିରେ, ସେ ମ୍ୟାଟର୍ ଭିତରେ, ସେତେବେଳେ ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଏ ବହୁତ କିଛି। ଆଉ ସବୁ ଲଭ୍ ଲାଇଫ୍ରେ 2 3 ଜଣ ଲେଖା ଭିଲିଆନ୍ ଥିବେ ତା ଦେହରେ, ଜଣେ ହଉ କି 2 ଜଣ ହଉ, ଜଣେ କିଏ ପଶିଥିବେ ତା ଭିତରେ, ସେଥିପାଇଁ। ଆଉ ଛାଡ଼, ସେ ତ ଗଲା କଥା ଗଲାଣି। ଆଉ ଆପଣ ହୁଅନ୍ତୁ କି ମୁଁ ବି ହୁଏ, ମୁଁ ତ ଲଭ୍ ନାହିଁ ଲାଇଫ୍ରେ କେବେ କି ଘରେ କେଉଁଠି ଠିକ୍ କରିବି ସେଇଟା ମ୍ୟାରେଜ୍ କରିବି ସେଇଟା ଇଏ ନୁହଁ, ବଟ୍ ଲାଇଫ୍ରେ ତ ଆଉ କେବେ ଲଭ୍ ହେବନି। ଆଉ ଯେଉଁଠି ବାପା ମା' ଦେଖିବେ ସେଇଠି ବାହାଘର ହେବ। ଯଦି ବି କେହି ଆପଣ ଲଭ୍ କରୁଛନ୍ତି, ପୁରା ଫ୍ୟାମିଲି ସପୋର୍ଟ ଥବ କି ସେ ଝିଅକୁ ପଚାରିବ କି ଆଜିକାଲି ତ ଆଉ କେହି ଭଲ ପାଉଛନ୍ତି ନେଇଯାଉନାହାନ୍ତି। ଆଉ ଏବେ ସବୁ ହେଇଗଲାଣି ଲଭ୍ ୱିଥ୍ ଆରେଞ୍ଜ ହେଇଗଲାଣି, ଫ୍ୟାମିଲିରେ କଥା ହେବ। ଭଲ ପାଇବାଟା ଯଦି ପଢ଼ାପଢ଼ି କରୁଛ ତ ମାନେ ଅଧିକା ଦିନ ରହିଲେ ଭଲ। ଆଉ ଭଲ ପାଇବାଟା, ଆଉ ଯଦି ପଢ଼ାପଢ଼ି କରୁନା ତାହେଲେ ଘରେ କହିକିନି ସେମିତି ଯେମିତି ଆରେଞ୍ଜ ମ୍ୟାରେଜ୍ ହୁଏ ସେମିତି ମ୍ୟାରେଜ୍ କରିନିଅ। କାହିଁକିନା ମୁଁ ଦେଖୁଛି ଲଭ୍ ଅଧିକା ଦିନ ବି ରହୁନି, 2-3 ବର୍ଷରେ ବେଶୀ ଅତି ଯେତେବେଳେ ଇତି ହେଇଯାଏ ନା, ସେତେବେଳେ କିଛିଟା କେଁ ବାହାରେ। କୌଣସି କଥା ନାହିଁ, କୌଣସି ଡେଲି ଡେଲି ଝଗଡ଼ା, ହେନ୍ ଟେନ୍ ହେନ୍ ଟେନ୍ କରି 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 ଏମିତି ବ୍ରେକଅପ୍ ହେଇଯାଏ। ଆଉ ସେମିତି ଘରେ କହିକିନି ମ୍ୟାରେଜ୍ କରିଦିଅ। ଆଉ ଏମିତି ମୁଁ କେବେ ବ୍ଲଗ୍ କରେନି, ଆଉ ଯଦି ବି ଏ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା କରୁଛି। ଆଉ ମୁଁ ଜାଣିନି ମୁଁ କହୁଛି କି ମୋର କହିବାରେ କିଛି ଶୈଳୀରେ ଭୁଲ ଥାଇପାରେ କି ନଥାଇପାରେ, ସେଇଟା ମୁଁ ଜାଣିପାରୁନି। ଆଉ ଯଦି ବି କେଉଁଠି ବି ମୁଁ ଭୁଲ କହୁଥାଏ କି କେଉଁଠି ବି ମୋର ତ୍ରୁଟି ରହୁଛି କି, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ସମସ୍ତଙ୍କୁ ମୁଁ କହୁଛି ଏଇଟା ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ମୁଁ ତ ନୂଆ ନୂଆ ବ୍ଲଗ୍ କରୁଛି, ଆଉ ମୁଁ ବି ଏତେଟା କିଛି ଜାଣିନି ୟୁଟ୍ୟୁବ୍ ମାଧ୍ୟମରେ, ଆଉ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି। ଆଉ ସମସ୍ତଙ୍କୁ କହୁଛି ଆଉ ଟିକେ ସପୋର୍ଟ ଦିଅନ୍ତୁ। ଆଉ ଆଗକୁ ଭଲ ଭଲ କଣ୍ଟେଣ୍ଟର ଆସିବ, ଭିଡ଼ିଓ ଆସିବ। ଆଉ ଖାଲି ଏମିତି ନାହିଁ କି ଲଭ୍ ରିଲେଟେଡ଼୍ କି ଏମିତି, ସବୁ ପ୍ରକାର। ମୁଁ କ୍ରିକେଟ୍ ଖେଳେ, କ୍ରିକେଟ୍ ରିଲେଟେଡ଼୍ ହଉ, ମୁଁ ଏମିତି ରିଲ୍ସ ଫିଲ୍ସ ବନାଏ, ସିଏ ଏଣ୍ଟରଟେନମେଣ୍ଟ ହଉ, କିଛି ବି ହଉ, ସବୁ ଭିଡ଼ିଓ ବି ଆସିବ। ଆଉ ଟିକେ ସପୋର୍ଟ ଦିଅନ୍ତୁ ମୋତେ, ଛୋଟ ଭାଇ ଭଳି ଭାବନ୍ତୁ। ଆଉ ଏମିତି କାହିଁକିନା ଆଜିକାଲି ଦେଖୁଥିବେ, କହିବେ ହେଇ ସିଏ ୟୁଟ୍ୟୁବ୍ କଲାଣି, ତାର ପଇସା ଆସିବ, ଇଏ ଆସିବ, ଈର୍ଷା କରନ୍ତି, ଇଏ କରନ୍ତି। କିନ୍ତୁ ସେମିତି ନାହିଁ, ଭାବିବେନି ମୋତେ। ଆଉ ଏମିତି ନାହିଁ ଯେ, ଦେଖ, ଯିଏ ବି କରୁଛି ସିଏ ବି ବହୁତ ମେହନତ କରୁଛି, ଇଏ କରୁଛି। ଖାଲି ଏମିତି ବସିକିନି ତ କେହି ଇଏ କରିଦେଉନାହାନ୍ତି। ଆଉ ସେତିକି ମେହନତ ବି କରୁଛନ୍ତି, ଇଏ କରୁଛନ୍ତି। ଆଉ ସେମିତିରେ ଭାବିବେ। ଆଉ ମୁଁ ଫ୍ରେଣ୍ଡସ୍ ରହିଲି। ଆଉ ଯଦି ବି ଭିଡ଼ିଓ ତୁମକୁ ଭଲ ଲାଗିଥିବ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ମୋର କିଛି ଭୁଲ ଥବ, ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏତିକି କହି ମୁଁ ରଖୁଛି। ଜୟ ଜଗନ୍ନାଥ, ଟାଟା ସାଙ୍ଗମାନେ।